ଟିଟୁଲୁ ନାଙ୍ଗୁଡ଼ ଭାଙ୍ଗିକି ଖାଉଛୁ ତାକୁ। ଟିଟୁଲୁ ତୋ ନାଙ୍ଗୁଡ଼କୁ ତୁ ଭାଙ୍ଗିକି ତାକୁ କ'ଣ କରୁଛୁ? କ'ଣ କରୁଛି ଇଏ? ତାକୁ କ'ଣ କରୁଛୁ? ଛାଡ଼େ। ଏସବୁ ଏଥର କରୁଛ? ଲିଟର 400 କେତେ ଟଙ୍କା? ଫାଇବର 40 ଲିଟର ଆସିଲା ବା। ସେ ହେଉଛି 3800 ନା 3920 ଲିଟର ହେଉଛି। ଚିଠା ଦେଇନି ହେ ତରତର ହେଉଥିଲା କୁଆଡ଼େ ଯିବ ବୋଲି, ସେଇଥିପାଇଁ ରଙ୍ଗ ନାହିଁ ବୋଲି କହିକି ପଳେଇଲା। ସମ୍ବଲପୁର ଯିବ ବୋଲି ପିକନିକ୍ କୁଆଡ଼େ। ସମ୍ବଲପୁର ଯିବ ପିକନିକ୍ ଯିବେ। ଟିଟୁଲୁ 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 କାମୁଡୁ କାମୁଡୁ କାମୁଡୁ। ହ୍ୟାଣ୍ଡଶେକ୍ କରିବ। ସେ ହ୍ୟାଣ୍ଡଶେକ୍ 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 ଶିଖିଗଲାଣି। ମତେ କରୁଛୁ ବା ହଁ ହ୍ୟାଣ୍ଡଶେକ୍ କର। ହ୍ୟାଣ୍ଡଶେକ୍ ଉଲ୍ଟା ହାତ ଦେଖାଉନା। ହ୍ୟାଣ୍ଡଶେକ୍ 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 ହ୍ୟାଣ୍ଡଶେକ୍। ମିଟୁଲୁ ଆମର ହେଲମେଟ୍ ଉପରେ ବସିଛି। ତୁ ଖାଇଛୁ? ତୁ ଖାଇଛୁ? ତୁ ଖାଇଛୁ? ମିଟୁଲୁ ଏପଟେ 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 ଏପଟେ। ତୁ ଖାଇଛୁ? ଖାଇଛୁ? ତୁ ଖାଇଛୁ କି? ହଁ ଖାଇନୁ? ଖାଇନୁ? ଏଇଠି ଏଇଠି। କିଏ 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 କିଏ? ମିଟୁଲୁ ତୁ ଖାଇଛୁ? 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 ହେଲମେଟ୍ ଉପରେ କିଏ ବସିଛି? ହେଲମେଟ୍ ଉପରେ କିଏ ବସିଛି? ହେଲମେଟ୍ ଉପରେ କ'ଣ ବସିଛୁ? ନେ ବାଦାମ ନେ, ବାଦାମ ନେ, ନେ ବାଦାମ ନେ। ହେଲମେଟ୍ ଉପରେ ବସିକିରି ମିଟୁଲୁ ଆମର ବାଦାମ ଖାଇବ। ଆରେ ବା ଗଳି ପଇଲା। କାଇଁ କୋଉଠି କୋଉଠି ଅଛି? ଅଛି? ତୁ ଖାଇଛୁ? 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 ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ମିଟୁଲୁ ମିଟୁଲୁ ପିଜୁଳି ଖାଇବୁ? ପିଜୁଳି ପିଜୁଳି। ମିଟୁଲୁ ମିଟୁଲୁ ଖାଇଛୁ? ଖାଇଛୁ? ଖାଉଛୁ? ନେ ପିଜୁଳି କିଏ ଖାଇବ? ଗଳି ପଇଲା। ହ୍ୟାଣ୍ଡଶେକ୍ କର। ହ୍ୟାଣ୍ଡଶେକ୍ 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 ହ୍ୟାଣ୍ଡଶେକ୍। ଭେରି ଗୁଡ୍ ଭେରି ଗୁଡ୍। ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍। ଛାଡ଼ ହାତ କାଢ଼ ହାତ କାଢ଼। ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍। ହଁ
ବାଦାମ ଏଇଠି ନେ ବାଦାମ ବାଦାମ ଆଣ ଆଣ ଆଉ ବାଦାମ ଆଣ ବାଦାମ କାହିଁ ହେଇ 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 ନେ। ଏପଟେ ଏପଟୁ ଏପଟକୁ ମିଟିଲୁ ଏପଟେ ଏପଟେ ଏଇଠିକି ଏଇଠିକି ଆସେ ଆସ ଆଡ଼କୁ ଆ ଏଇଠିକି ଆ ବାଦାମ ଖାଇବା ଆ ନେ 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 ଏପଟକୁ ମିଟିଲୁ ବାଦାମ ଖାଉଛୁ ଏପଟକୁ ବାଦାମ ଖା ମିଟୁ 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 ଏପଟକୁ ଯା ଏପଟକୁ ବାଦାମ ଖାଉଛୁ ତୁ ବାଦାମ ଖାଉଛୁ ନେ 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 ବାଦାମ ନେ ନେ ମିଟିଲୁ ପିଜୁଳି ଖାଇବୁ ପିଜୁଳି ଖାଉଛୁ ବାଦାମ ଖାଉଛୁ ନେ ପିଜୁଳି କିଏ ଖାଇବ ଟୁଲୁ ଏବେ ପିଜୁଳି ଖାଇବ ଆରେ ବା ଟୁଲୁ କ'ଣ ଖାଉଛି ପିଜୁଳି ଏଇଠିକି ଆସେ ଆସେ ଆସ ଆସେ ଆସେ ଏଇଠିକି ଏଇଠି